ବୋଝକୁ ଭତ୍ତା ଭାର ବରିଷ୍ଠ ନାଗରିକଙ୍କ ସାମାଜିକ ନିରାପତ୍ତା ପାଇଁ ସମ୍ବେଦନହୀନ ରାଜ୍ୟ ସରକାର। ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ ଭତ୍ତାର ପରିମାଣ କମ୍ କାହିଁକି? ଆବେଦନର ଦୀର୍ଘ ବର୍ଷ ପରେ ଭତ୍ତା ମଞ୍ଜୁର ହେଉଥିଲେ ବି ମିଳୁନି ବକେୟା ରାଶି। ସାମାଜିକ ସୁରକ୍ଷାର ନୀତିବାଣୀ ଶୁଣାଉଥିବା ରାଜ୍ୟ ସରକାରଙ୍କ ଖୋଲିଗଲା ଫୋନ। ରାଜ୍ୟର ବରିଷ୍ଠ ନାଗରିକଙ୍କୁ ବାରମ୍ବାର ଠକି ଚାଲିଛନ୍ତି ସରକାର। ଇଏ ହେଉଛି ଦୟନୀୟ ଅବସ୍ଥାରେ ରହୁଥିବା ରାଜ୍ୟର ବରିଷ୍ଠ ନାଗରିକଙ୍କ କଚ୍ଚା ଚିଠା। କେଉଁଠି ରାସ୍ତାରେ ବୃଦ୍ଧ ବୃଦ୍ଧା ଘୋଷାଡ଼ି ଘୋଷାଡ଼ି ହୋଇ ଯାଉଛନ୍ତି, ତ ଆଉ କେଉଁଠି ଖଟିଆରେ ବୁହା ହୋଇ ଆସୁଛନ୍ତି ହିତାଧିକାରୀ। ସବୁଠୁ ସମ୍ବେଦନଶୀଳ କଥା ହେଉଛି ଯେତେବେଳେ କୋରାପୁଟ ଲାଣ୍ଡିଗୁଡ଼ା ଗାଁର ଦିବ୍ୟାଙ୍ଗ ମହିଳା ରୁକୁଣା ଗୌଡ଼ 500 ଟଙ୍କା ଭତ୍ତା ପାଇଁ 7 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ପହଞ୍ଚିଥିଲେ ବ୍ୟାଙ୍କ। ସେହିପରି ମାଲକାନଗିରିରେ ଭତ୍ତା ନେବାକୁ ପ୍ରାୟ 1 କିଲୋମିଟର ଘୋଷାଡ଼ି ହୋଇ ଆସିଥିଲେ ବୃଥା। କେବଳ ଉପାନ୍ତ ନୁହେଁ, ଉପକୂଳ ଜିଲ୍ଲା ଏବଂ ଖୋଦ ରାଜଧାନୀ ଉପକଣ୍ଠରେ ଦେଖିବାକୁ ମିଳିଥିଲା ସମାନ ସ୍ଥିତି। ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ 500 ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମିଳୁଛି 700 ଟଙ୍କାର ଭତ୍ତା। ଅନ୍ୟ ରାଜ୍ୟ ତୁଳନାରେ ଏହା ଅଧିକ ଥିଲେ ବି ଓଡ଼ିଶାରେ ବଢ଼ୁନାହିଁ। ଆବେଦନ କରିବାର ଦୀର୍ଘ ବର୍ଷ ପରେ ମଧ୍ୟ ଭତ୍ତା ମିଳୁଥିଲେ ବି ବକେୟାକୁ ପିଛିଲା ଭାବେ ଦେଉନାହାନ୍ତି ରାଜ୍ୟ ସରକାର। ଏନେଇ କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ମଣ୍ଡଳୀରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ଅର୍ଗସ ଟିମ୍। 500 ଟଙ୍କା ମୋତେ କୋଉ କଷ୍ଟରେ ହବ, ମୁଁ ବିଧବା ଲୋକ, ମୁଁ କୋଉଠୁ ପଇସା ପାଇ? 500 ଟଙ୍କା ଗଲା ବେଳକୁ କହୁଛନ୍ତି ଆସିନି, ଯଦି 2 ମାସ 3 ମାସ କ'ଣ ପଇସା ଆସିଛି କ'ଣ କହୁନାହାନ୍ତି, ନା ଆମ ପାଖକୁ ପଇସା ଆସିନି। ମୂଷା ଆପଣ ଭତ୍ତା ପାଇଛନ୍ତି? ପାଇନାହାନ୍ତି। କେତେ ପଇସା ଆପଣଙ୍କୁ ମୂଷା? 63। ଅନଲାଇନ୍ରେ ଆପ୍ଲାଏ କରିଥିଲି, କଟିଗଲା, ଦେଲିନି। ତାଙ୍କୁ କହିବ ଗୋଟେ ସାଇନ୍ କର, ନା ତମେ ତ ଆମକୁ ଭୋଟ ଦେଇନା, ତମକୁ କ'ଣ ଆମେ ସାଇନ୍ କରିଦେବୁ? ଏମିତି ବି ଅଛନ୍ତି। ଡିବିଟି ଜରିଆରେ ନଦେଇ ମାନୁଆଲ ପଦ୍ଧତିରେ ଭତ୍ତା ଦେଇ କ୍ରେଡିଟ୍ ନେବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ସରକାରୀ ଅବ୍ୟବସ୍ଥାର ପରିଣାମ ଭୋଗୁଛନ୍ତି ରାଜ୍ୟର ବରିଷ୍ଠ ନାଗରିକ, ଯାହା ଉପରେ ପୁନଃ ବିଚାର ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାର କିଛି ମାସ ଭିତରେ ପରିଣାମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ଭତ୍ତା ବଣ୍ଟନ ବେଳେ ସରକାରୀ ଟଙ୍କାରେ ପୁଅଙ୍କ ପ୍ରଚାର କରିଛନ୍ତି ବିଧାୟିକା। ମାର୍ଶାଘାଇ ବ୍ଲକ ମେହେନ୍ଦିନଗର ପଞ୍ଚାୟତ କାର୍ଯ୍ୟାଳୟରେ ଗତ 17 ତାରିଖରେ ଭତ୍ତା ବଣ୍ଟନ ମେଳାରେ ଲାଗିଥିଲା ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲଙ୍କ ବିରାଟ ଫଟୋ, ଯାହାକୁ ନେଇ ପ୍ରଶ୍ନ କରିଛି ବିଜେପି। ଏହା ସରକାରୀ ନା ଦଳୀୟ କାର୍ଯ୍ୟକ୍ରମ? ଆଜି ପ୍ରତି ମାସରେ ବିଭିନ୍ନ ସରକାରୀ ଦେନଦାରୀ ପ୍ରତ୍ୟକ୍ଷ ଲୋକଙ୍କୁ କ୍ଷଣ କ୍ଷଣରେ ତାଙ୍କ ଆକାଉଣ୍ଟରେ ପହଞ୍ଚୁଛି। ଓଡ଼ିଶା ସରକାରୀ ନିଷ୍ପତ୍ତିକୁ ପୁନର୍ବିଚାର କରିବାର ଆବଶ୍ୟକତା ଅଛି। ମୁଁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ବିନମ୍ର ଅନୁରୋଧ କରିଛି ଯେ ଏଇଟା ବୋଧହୁଏ ଆପଣଙ୍କର ଅବଗତରେ ହୋଇନଥିବ, ପ୍ରଶାସନିକ ବିଫଳତା ପାଇଁ ଲୋକଙ୍କୁ ପାରଦର୍ଶିତାରୁ ବଞ୍ଚିତ କରିବାର ଆବଶ୍ୟକତା ନାହିଁ। ମାର୍ଶାହି ବ୍ଲକରେ 7ଟା ପଞ୍ଚାୟତର ଲୋକମାନଙ୍କୁ ଭତ୍ତା ବଣ୍ଟନ କରାଗଲା, ବିଧାୟିକା ସାବିତ୍ରୀ ଅଗ୍ରୱାଲ ସେଠିକି ଆସିଲେନି, କିନ୍ତୁ ତାଙ୍କ ପୁଅ କୌଣସି ସରକାରୀ ପଦପଦବୀରେ ନାହାନ୍ତି, ତାଙ୍କ ପୁଅ ଖାଲି ପ୍ରତିନିଧି ହିସାବରେ ମଞ୍ଚ ଉପରେ ବସିପାରିବେ, କିନ୍ତୁ ଯେଉଁ ବଡ଼ ବ୍ୟାନର ହୋର୍ଡିଂ ଲାଗିଲା ମଞ୍ଚ ଉପରେ, ତା ଉପରେ ସେଥିରେ ସବୁଠୁ ବଡ଼ ଫଟୋ ଲାଗିଲା ବିଧାୟିକାଙ୍କ ପୁଅର। କିନ୍ତୁ ଏଇଠି ସବୁ ପଞ୍ଚାୟତରେ ପ୍ରାୟ 100ରୁ ଅଧିକା ଲୋକ 5 ବର୍ଷ ହେଲା ଆପ୍ଲାଏ କରିଛନ୍ତି, ସେମାନଙ୍କୁ 3 ବର୍ଷ 4 ବର୍ଷ 5 ବର୍ଷ ପରେ 30 ଜଣ 25 ଜଣ 40 ଜଣ ଏମିତି ଲୋକଙ୍କୁ ମିଳିଛି। ରାଜ୍ୟର ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ପାଇଁ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ବଡ଼ ପ୍ରଶ୍ନ, ଆଉ କେତେ ଦିନ ଭତ୍ତା ପାଇଁ ହୀନସ୍ଥା ହେବେ ବରିଷ୍ଠ ନାଗରିକ? ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।